କୃଷି ମନ୍ତ୍ରୀଙ୍କ ଜିଲ୍ଲାରେ କାନ୍ଦୁଛି କୃଷକ। ସମବାୟ ବ୍ୟାଙ୍କରେ ଫସି ରହିଛି 6 କୋଟିରୁ ଅଧିକ ଟଙ୍କା। 3 ବର୍ଷ ହେବ ଟଙ୍କା ଉଠାଇ ପାରୁନାହାନ୍ତି ଜମାକାରୀ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ନିର୍ବାଚନ ମଣ୍ଡଳୀ ଓଡ଼ଗାଁ ସମବାୟ ବ୍ୟାଙ୍କରେ ଫସି ରହିଛି 3000 ଜମାକାରୀଙ୍କ ଝାଳ ବୁହା ଧନ। 6 କୋଟିରୁ ଅଧିକ ଟଙ୍କା ହଡ଼ପ ହୋଇଥିବା ନେଇ ସ୍ପେଶାଲ ଅଡିଟ୍ରେ ଜଣାପଡ଼ିଥିଲା। ହେଲେ 3 ବର୍ଷ ପରେ ମଧ୍ୟ ନିଜ ଟଙ୍କା ଉଠାଇ ପାରୁନାହାନ୍ତି ଚାଷୀ। ମୁଁ 14 ଲକ୍ଷ ଟଙ୍କା ବାନ୍ଧିଛି, ସବୁ ମେଚ୍ୟୁରିଟି ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କା କିଛି ଦେଉନାହାନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏବଂ 65 ଇନକ୍ୱାରୀ ଏବଂ ସ୍ପେଶାଲ ଇନକ୍ୱାରୀ ପରେ 6 କୋଟି ଟଙ୍କାର ଦୁର୍ନୀତି ହେବାର ପ୍ରମାଣ ମିଳିସାରିବା ପରେ ଏଠି କୌଣସି କାର୍ଯ୍ୟ ମାନେ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ବଡ଼ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାରଙ୍କର ଅପାରଗତା। ଆଜ୍ଞା, ମୋ ଝିଅ ଛାଡ଼ିବା ପାଇଁ ରଖିଥିଲି, 5 ଲକ୍ଷ 8 ଲକ୍ଷ ଖଣ୍ଡେ ହୋଇଯିବ, ଦେଉନାହାନ୍ତି। ପଇସା ତ ନାହିଁ, ସୋସାଇଟିରେ କହୁଛନ୍ତି ସୋସାଇଟିରେ ପଇସା ନାହିଁ, ସେ ଯିଏ ଖାଇବା କଥା ଖାଇଦେଇକି ପଳେଇଛି। ସରକାରୀ ସଂସ୍ଥା ଭାବି ସମବାୟ ବ୍ୟାଙ୍କରେ ନିଜର ବର୍ଷ ବର୍ଷର କଷ୍ଟ ଉପାର୍ଜିତ ଟଙ୍କା ରଖିଥିଲେ ଜମାକାରୀ। ହେଲେ ସେମାନଙ୍କ ସହ ଏଭଳି ଧୋକା ହେବ ବୋଲି କଳ୍ପନା କରିନଥିଲେ। ସ୍ପେଶାଲ ଅଡିଟ୍ରେ ଦୁର୍ନୀତି କଥାକୁ ସ୍ୱୀକାର କରିଛି ସମବାୟ ବିଭାଗ। ହେଲେ ତଦନ୍ତ ଆଳରେ ବ୍ୟାଙ୍କ କର୍ମଚାରୀ ଓ ତତ୍କାଳୀନ ସମବାୟ ସମିତି ସମ୍ପାଦକଙ୍କୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ କରିଛନ୍ତି ଜମାକାରୀ। ଅନ୍ୟପଟେ ପଦକ୍ଷେପ ନିଆଯାଉଥିବା କହିଛନ୍ତି ନୟାଗଡ଼ ARCS ଭାସ୍କର ପାଣିଗ୍ରାହୀ। ଯଦି ପଇସା ଗଲା, ଯଦି ପଇସା ନେଉଛନ୍ତି, ଯଦି କୃଷି ମନ୍ତ୍ରୀଙ୍କର ଜିଲ୍ଲା ହେଇକି ଯଦି ଏମିତି ହେଉଛି, ତାହେଲେ ବହୁତ ଜିଲ୍ଲାରେ ଏମିତି ହେଉଥିବ ବି। ତା ସ୍ଟାଟସ୍ ଇପି ଫାଇଲ୍ କରାହେଇଛି, ଏକ୍ଜିକ୍ୟୁସନ୍ ପ୍ରୋସିଡିଂ ଘର କୋରଟ ପାଇଁ ତାକୁ ଦିଆଯାଇଛି ଫାଇଲ୍ କରି ଗୋଟେ ଚଏସ୍ କରିଛି, ଆଦାୟ ହେଲେ ଦିଆଯିବ ଆଉ। ପ୍ରୋସିଡିଂ ବର୍ତ୍ତମାନ ଡିସ୍ପ୍ୟୁଟ୍ କେସ୍ ପୁରୀରେ ଫାଇଲ୍ କରାହେଇଛି, ଇପି କେସ୍ ବର୍ତ୍ତମାନ ଗୋଟେ କରିକିରି ଏକ୍ଜିକ୍ୟୁସନ୍ ପ୍ରୋସିଡିଂ ପାଇଁ ଦିଆହେଇଛି ଫାଇଲ୍ କରିକିରି, ଆର ସପ୍ତାହରେ ତା ଉପରେ ବିଚାର ବିମର୍ଶ ହେବ। ତେବେ ଜମାକାରୀମାନେ କେବେ ନିଜର ଟଙ୍କା ଫେରି ପାଉଛନ୍ତି ଦେଖିବାକୁ ବାକି ରହିଲା। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଟିଭି।